ମୁଁ ଶ୍ରୀମତୀ ଉର୍ମିଳା ବିନ୍ଧାନ ରତ୍ନ ପ୍ରାଥମିକ ବିଦ୍ୟାଳୟ କୋଲା କାଶୀନଗର ବ୍ଲକ ଓଡ଼ିଶା ଶିକ୍ଷା ସଂଯୋଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟର ଚତୁର୍ଥ ଓ ପଞ୍ଚମ ପଂକ୍ତି ଆଲୋଚନା କରିବା। ପ୍ରଥମେ ଆମେ ପୂର୍ବ ଭାଗରେ ଦେଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଖାଲି ପାଦ ପୂରଣ କର। ଦଳ ବଳ ସହ କପଟ ରାଜ ଡ୍ୟାସ୍। ଉତ୍ତର, ଦଳ ବଳ ସହ କପଟ ରାଜ ଦଶା ଦେଖି ଶେତ ହୋଇଲେ କାବା। ପ୍ରଶ୍ନର 1 ଖ, ପଡ଼ିଗଲୁ ଆମେ ବଣୁଆ ଜାଲେ ଡ୍ୟାସ୍। ଉତ୍ତର, ପଡ଼ିଗଲୁ ଆମେ ବଣୁଆ ଜାଲେ ଖୁଦ କଣିକାର ଲୋଭରେ ପଡ଼ି। ଦ୍ୱିତୀୟ ପ୍ରଶ୍ନ, କ ଖମ୍ବ ସହିତ ଖ ଖମ୍ବର ସମ୍ପର୍କ ଥିବା ଶବ୍ଦଗୁଡ଼ିକୁ ଗାର ଟାଣି ଯୋଡ଼। କ ସ୍ତମ୍ଭ, ମୂଷିକ, ଖୁଦ, ପଥ। ଖ ସ୍ତମ୍ଭ, ରାସ୍ତା, ରାଜ, କଣିକା। ଏହାର ଉତ୍ତର ମୂଷିକ, ରାଜ, ଖୁଦ, କଣିକା, ପଥ, ରାସ୍ତା। ପ୍ରଶ୍ନ ତୃତୀୟ, ପଦ୍ୟରୁ ଗଦ୍ୟ ରୂପ ହୋଇଲେ, ହେଲେ, ଆଦରସ, ଆଦର୍ଶ। ଏବେ ଆମେ ପଂକ୍ତିଟି ଆବୃତ୍ତି କରିବା। ନଥିଲା ଉପାୟ ଆମର ଆଉ, ପରାଣ ବିକଳ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପଟ ଦଳେ, ତୁମେଇ ପାରିବ ମୁକ୍ତି କରି, ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ଏବେ ଆମେ ପଂକ୍ତିର କଠିନ ଶବ୍ଦ ଆଲୋଚନା କରିବା। ସରବେ ସମସ୍ତେ, ଭୟ ଡର ବା ଡରିଯିବା, ଟାଳି ଦେବା ଦୂରେଇ ଦେବା, ଅନୁଗତ ଆଜ୍ଞାଧୀନ, ବାଲ୍ୟ ସଖା ପିଲାଦିନର ବନ୍ଧୁ, କରୁଣା ଦୟା, ମରଣ ମୃତ୍ୟୁ। ଏବେ ଆମେ କବିତାଟିକୁ ଆଲୋଚନା କରିବା। କପଟମାନେ ଅନ୍ୟ କିଛି ଉପାୟ ନଥିବାରୁ ସେମାନେ ସମସ୍ତେ ପ୍ରାଣ ବିକଳରେ ନିଜର ଜୀବନ ରକ୍ଷା କରିବା ପାଇଁ ଜାଲ ସହିତ ଉଡ଼ି ଆସିଛନ୍ତି। କପଟ ରାଜା କହିଲେ, ତୁମେ ମୋର ବାଲ୍ୟ ସଖା, ଆମ ଉପରେ ଦୟା କର, ମୋର ଅନୁଗତ ଏହି କପଟ ଦଳକୁ ତୁମେ ମୁକ୍ତ କରିପାରିବ। ଏବେ ଆମେ ବିପରୀତ ଶବ୍ଦ ଆଲୋଚନା କରିବା। ଭୟ ନିର୍ଭୟ, ଉପାୟ ନିରୁପାୟ, ମୁକ୍ତ ବନ୍ଦୀ। ଏବେ ଆମେ ପଦ୍ୟ ରୂପରୁ ଗଦ୍ୟ ରୂପ ଆଲୋଚନା କରିବା। ପରାଣ ପ୍ରାଣ, ସରବେ ସର୍ବେ। ତୁମ ପାଇଁ କାମ। 1 ପ୍ରଶ୍ନ, କବିତାରୁ ମନେ ପକାଇ ପଦ ପୂରଣ କର। କ, ନଥିଲା ଡ୍ୟାସ୍ ଆମର ଆଉ, ପରାଣ ବିକଳେ ସରବେ ମିଳି, ଡ୍ୟାସ୍ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଡ୍ୟାସ୍। ଖ, ମୋର ଅନୁଗତ କପଟ ଦଳେ, ଡ୍ୟାସ୍ ପାରିବ ମୁକ୍ତ କରି, ମୂଷିକ ରାଜା ମୋ ଡ୍ୟାସ୍, ଆମଠି କରୁଣା ବର୍ଷା କରି। ଦ୍ୱିତୀୟ ପ୍ରଶ୍ନ, ବାକ୍ୟ ଗଠନ କର। ଉପାୟ, ଭୟ, ମୁକ୍ତି, କରୁଣା। ଧନ୍ୟବାଦ।